ସମ୍ବଲପୁରର ଜଣେ ବର୍ଷିଆନ୍ ଗୀତିକାର ନାଟ୍ୟକାର ତଥା କବି ଭାବେ ବେଶ୍ ଜନାଶୁନା ବିନୋଦ ପସାଇତ ଆଜ୍ଞା। ସେ 1935 ମସିହାନେ ଜନ୍ମଗ୍ରହଣ କରିଥିଲେ ବଲାଙ୍ଗୀର ଜିଲ୍ଲାନେ। ସମ୍ବଲପୁରନେ ସେ ରହିକରି ବହୁତଟେ କବିତା ଲେଖିଛନ୍, ବହୁତଟେ ନାଟକ ଲେଖିଛନ୍, ବହୁତଟେ ଗୀତ ଲେଖିଛନ୍, ଯେନ୍ଟାକି ସମ୍ବଲପୁର ଆକାଶବାଣୀନେ ତଥା ବିଭିନ୍ନ ଜାଗାମାନ୍କେ ବହୁତଟେ ପରିଚୟ ପାଇଛେ। ଯେନ୍ଟା ବହୁତ ଚଳଚ୍ଚିତ୍ରରେ ବି ସେ ଗୀତମାନେ ଲେଖିଛନ୍। ତାଙ୍କର ସାଙ୍ଗେ ଆଜି ସିଧାସଳଖ ଭାବେ କଥା ଲାଗ୍ମା। ଆଜ୍ଞା ଜୁହାର, କେନ୍ତା ଅଛନ୍? ହଁ ଠିକ୍ ଅଛେ ମା, ବର୍ତ୍ତମାନ ମୋର ଶରୀର ଠିକ୍ ଅଛେ। ଆଜ୍ଞା ଆପଣଙ୍କର ଏଇ ଯାତ୍ରା କେବେନୁ ମୂଳ ହେଲା? ଏଇଟା 1953 ମୁଁ ସମ୍ବଲପୁର ଆସିଲି, 54 ମୋର ବିବାହ ହେଲା। ତାପରେ ମୁଇଁ ବଲାଙ୍ଗୀରରେ ଥିଲା ବେଳେ ବଲାଙ୍ଗୀରରେ ରାମଜୀ ନାଟକ ପାର୍ଟି ବୋଲିକରି ଗୋଟେ ନାଟକ ପାର୍ଟି ଥିଲା, ଯେନ୍ଟାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ରାଜେନ୍ଦ୍ର ନାରାୟଣ ସିଂ ଦେଓ, ବଲାଙ୍ଗୀର ମହାରାଜା, ତାଙ୍କର ପୃଷ୍ଠପୋଷକତାରେ ସେଇଟା ଚଳୁଥିଲା। ସେ ନାଟକରେ ମୁଁ ଛୋଟ ଦିନୁ ମୋର 12 ବର୍ଷ ପ୍ରାୟ 12-14 ବର୍ଷ ବୟସରୁ ମୁଁ ସେ ନାଟକ ପାର୍ଟିରେ ସମ୍ପୃକ୍ତ ଥିଲି, ପାଠ ବି ପଢ଼ୁଥିଲି ଆର୍ ସେ ନାଟକରେ ବି କାମ କରୁଥିଲି। ଛୋଟ ଛୋଟ ରୋଲ୍ ମାନେ ଧ୍ରୁବ, ପହ୍ଲାଦ, ଏସବୁ ଗୁଡ଼ାକ ଅମର ଏନ୍ତା ଟାଇପ୍ର ରୋଲ୍ ଗୁଡ଼ାକ କରୁଥିଲି। ଜଣେ ଫେମସ୍ ନାଟକ ପାର୍ଟି ସେଇଟା ଗୋଟେ ବଲାଙ୍ଗୀରର, ଯେନ୍ଟାକି ସମଗ୍ର ଭାରତବର୍ଷର ବିଶିଷ୍ଟ ବିଶିଷ୍ଟ ସ୍ଥାନମାନଙ୍କରେ ସେ ତାର ନାଟକ ପ୍ରଦର୍ଶନ କରି ବହୁତ ନାମ କମାଇଥିଲା। ଆଉ ତାପରେ ମୁଁ 1953 ମସିହାରେ ଆମର ଯେଉଁ କୌଳିକ ବୃତ୍ତି ଅଛି ସେ ବୃତ୍ତିର ଉନ୍ନତମାନର ଆହୁରି କ'ଣ ହେଇପାର୍ବା ସେଟା ଶିଖିବାର ମୋର ବଡ଼ ଇଚ୍ଛା। ସେଟା ଶିଖିବାର ଲାଗି ମୁଁ ସମ୍ବଲପୁରକୁ ଚାଲି ଆସିଲି। 54 ସମ୍ବଲପୁରରେ ମୋର ଏଠାରେ ବିବାହ ହେଲା। ତାପରେ ସେଦିନ ସମ୍ବଲପୁରରେ ମୁଇଁ ରହିଛି। 1957 ସାଲରେ ମୋର ଦଳେଇପଡ଼ାରେ ରହିଲି ସେତିକି ଦିନ। ଆଉ ତାପରେ 1957 ମୋର ଆରମ୍ଭ ହେଲା ବଦ୍ରିନାଥ ଛକରେ ମୋର ନିଜର ଦୋକାନ। 1957 13 ମାର୍ଚ୍ଚ ଆଜି ପର୍ଯ୍ୟନ୍ତ ସେନେ ମୋର ଚାଲିଛେ। ଭଗବାନ ମା ସମଲେର କାଣା ଇଚ୍ଛା କେ ଜାଣେ, ଚାଲୁ କେତେ ଦିନ ଚାଲୁ ଚାଲୁ, ହାତ ଗୋଡ଼ ଚାଲୁଥିବାର ତକ ମୋତେ କାହାର ଉପରେ ଡିପେଣ୍ଡେଣ୍ଟ ରହିବାର ଲାଗି ଭଲ ନାଇଁ ଲାଗେ। ଯଦିଓ ମୋର ପୁଅ ବୋହୁ ସମସ୍ତେ କାର୍ଯ୍ୟରତ ହନ୍, ମାଆର କରୁଣାରୁ କେନ୍ସି ଜିନିଷର ଅଭାବର ସମ୍ମୁଖୀନ ନାଇଁ ହେଇ ଆଜି ପର୍ଯ୍ୟନ୍ତ। ତାପରେ ମୋର ନାତି ନାତେନ୍ ମାନେ ବଡ଼ ବଡ଼ ହେଇଗଲେନ, ପାଠ ସାଠ କଲେଜ ଫଲେଜରେ ପଢ଼ିକିରି ଅନେକ ଚାକିରି ବାକିରି ବି କଲେନ। ମୋର ଝିଅମାନଙ୍କୁ ବି ଭଲ ଭଲ ଜାଗାମାନଙ୍କୁ ବିବାହ ଦେଇଛେ। ମୋର ଝିଅ ନାତିମାନେ ବି ବଡ଼ ବଡ଼ କିଏ ଇଞ୍ଜିନିୟର, ପେଞ୍ଜିନିୟର, ବ୍ୟାଙ୍କ ଅଫିସର ଏନ୍ତା ସବୁ ଅଛନ୍। ଆଜ୍ଞା ଦେଖମା ବେଲେ ଆପଣ ବହୁତଟେ ଗୀତ ଲେଖିଛନ୍, ବହୁତଟେ ନାଟକ ବି ଲେଖିଛନ୍, ହେଲେ କେନ୍ ନାଟକ ଆପଣ ଲେଖିଥିଲେ ଯେନ୍ଥିର ଲାଗି ଆପଣଙ୍କୁ ମାନେ ବେଶୀ ଲୋକପ୍ରିୟତା ମିଳିଥିଲା ଆଉ ମାନେ ବେଶୀ ସେଇଟା ଲୋକ ପସନ୍ଦ କରିଥିଲେ? କ୍ଷୁଦ୍ର ନାଟକ ଭିତରେ ମୁଇଁ ନାଇଁ ମରେ, ସେଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ସେ ନାଟକ। ମୁଇଁ ନାଇଁ ମରେ ନାଟକ ପ୍ରାୟ ବହୁତ ପପୁଲାର ହେଲା। ତାପରେ 1981 ମୋର ଉଖି ନାଟକ ଗଙ୍ଗାଧର ମଣ୍ଡପରେ ଆରମ୍ଭ ହେଲା, ଯେନ୍ଟାକି 3 ଦିନ ବାପିରେ ମାନେ ସେଇଟା ସୃଷ୍ଟି ସଂସ୍ଥା ବୋଲି ଗୋଟେ ସଂସ୍ଥା ଅଛି ଧନୁପାଲିରେ, ସେ ସଂସ୍ଥାର କଳାକାରମାନେ ମୋର ଉଖି ନାଟକକେ ସେନେ ମଞ୍ଚସ୍ଥ କରିଥିଲେ। ଆର୍ ସେ ନାଟକ ଏଭଳି ଭାବରେ ସେମାନେ ପ୍ରସ୍ତୁତ କରିଥିଲେ ଯେନ୍ଟାକି
ତିନି ଦିନ ବ୍ୟାପୀ ନାଟକର ଟିକେଟ୍ ବ୍ଲାକ୍ ହେଉଥିଲା। ଦଶ ଟଙ୍କାର ଟିକେଟ୍ ଶହେ ଟଙ୍କା ଦେଢ଼ଶହ ଟଙ୍କା ବିକ୍ରି ହେଉଥିଲା। ଆପଣ ଗୀତ ବି ବହୁତ ଲେଖିଛନ୍ତି। ହଁ, ଗୀତ ଗୀତ ମାନେ ଆପଣଙ୍କର ବେଶୀ ଫେମସ୍ ଗୀତ ଅଛି। ଆମେ ଗୀତ ହାଇକୃଷ୍ଣ ହାଇକୃଷ୍ଣ ବୋଲି ଯେନ୍ଟାକି ଏବେ ବି ବହୁତ ପସନ୍ଦ କରୁଛନ୍ତି। ବିଲକୁଲ। ତା ଛଡ଼ା ଆଉ କେନ୍ କେନ୍ ଗୀତ ଆପଣ? ମା ଗୀତ, ମା ଠାନୁ ବଡ଼ କିଏ ଅଛେ ଭାଇ କହ ତ, କିଏ ଜାଣିଛ କହିଦିଅ ମୋତେ ଗୋଟିଏ ଅକ୍ଷରର ମହତ୍ତ୍ଵ। ଆଉ ଇଏ ହାଇକୃଷ୍ଣ ହାଇକୃଷ୍ଣ ବୋଲି ଯାହା କହିଲ, ଆହୁରି ଅନେକ ଗୀତ ଅଛେ, ଠିକ୍ ମନେ ପଡ଼ବାର ନାହିଁ। ଏହା ଦେଖା ବହୁତ ଫେମସ୍ ଗୀତ ଗୁଡ଼ାକ ସେଟା। ଆଉ ସେ ଗୀତମାନେ ଏବେ ମଧ୍ୟ ଲୋକମାନେ ଗୁନଗୁନଉଛନ୍, ହଲିଆ ମୁଲିଆ ନ ଗାଇକିରି ସେମାନେ ସେ ଗୀତ ଗାଁ ଗହଳିରେ ବହୁତ ଚହଳ ପକେଇଛେ ଏଇ ଗୀତମାନେ। ଆଗକେ ମୋର କଲମ ଚାଲୁଥିବାର ତକ ମୁଇଁ ଏଇଟା ଜାରି ରଖିଥିବି ବୋଲି ମନସ୍ଥ କରିଛେ। ମାର କରୁଣା କାଣ ଅଛେ କେ ଜାଣିଛେ। ତାର ବହୁତଟେ ପୁରସ୍କାର ବି ପାଇଛନ୍, କାଇଁ କାଇଁ ପୁରସ୍କାର ଆପଣଙ୍କୁ ମିଳିଛେ? ମୋତେ ଦେଖୁନ୍, ବଲାଙ୍ଗୀର ମଠଖାଇ ପୁରସ୍କାର ମିଳିଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟ ପଶ୍ଚିମ ଓଡ଼ିଶା ସଂସ୍କୃତି ସମ୍ମାନ ଦେଇଛେ, ତାପରେ ସଙ୍ଗୀତ ନାଟକ ଏକାଡ଼େମୀ ଏଥର ଦେଲା, ଓଡ଼ିଶା ସାହିତ୍ୟ ଏକାଡ଼େମୀ ତାର ଆଗରୁ ଦେଇସାରିଛେ। ଓଡ଼ିଶା ସାହିତ୍ୟ ଏକାଡ଼େମୀ ପୁରସ୍କାର ଆପଣ କେବେ ପାଇଥିଲେ? ଠିକ୍ ମନେ ନାଇଁ ପଡ଼୍ବାକେ, କିନ୍ତୁ ତାର ଆଗରୁ ମୁଁ ପାଇଥିଲି ସେଟା। ଆଉ ତାପରେ ପୁରୀ ମହାରାଜ ମଧ୍ୟ ମୋତେ ସମ୍ମାନିତ କରିଛନ୍। ହଁ, ଗଜପତି ମହାରାଜ। ଆଉ ମୁଇଁ ଭାବୁଛେ ମା ମୋର ସମ୍ମାନ ବହୁତ ହେଇଗଲା, ଆଗକେ ମାର କାଣା ଇଚ୍ଛା ମୁଁ କହି ନାଇଁ ପାରିବି। ଆଜ୍ଞା, ଗୋଟେ କଥା, ଆପଣଙ୍କୁ ଏବେ ହେଲାନ 92 ବର୍ଷ? ନାଇଁ, ହେତେ ନେ ମୋର ଏଇ ମୋର 92 ନୁହେଁ, 83 ବର୍ଷ। ଆପଣଙ୍କୁ ଏବେ 83 ବର୍ଷ ହେଇଗଲାନ? ହଁ। ହେଲେ ଏତ୍କି ଏଜ୍ ହେଇଗଲାନ, ହେଲେ ବି ଆପଣ ସବୁ କାମ କରିପାରୁଛନ୍। ଆପଣ ଯେନ୍ତା କହିଲେ, ଆପଣ ଏବେ ବି ଦୁକାନକେ ଯାଉଛନ୍, ବସୁଛନ୍, ଆପଣ ଏଇ ସବୁ କାମ କରିବାର ବେଲକେ ଆପଣଙ୍କୁ ମାନେ ଆମେ ଏତ୍କି କମ୍ ଏଜ୍ରୁ ଆମେ ଥକି ଯାଇସୁଁ, ହେଲେ ଆପଣ ସେଟା ମାନେ କେନ୍ତା କାଣା ହିସାବରେ? ନାଇଁ ନାଇଁ, ସେଟା ଗୋଟେ ମୋର ଅଭ୍ୟାସ ହେଇଗଲାନ, ସେନ୍କେ ଯିବାର ଦ୍ୱାରା ମୋର ମନରେ ଗୋଟେ ଫୁର୍ତ୍ତି ଆସୁଛି। ମୋର ସାଙ୍ଗସାଥି ପାଞ୍ଚ ଲୋକ ସାଙ୍ଗେ ବସି ଗପ ସପ କରିକିରି ଆସିଲେ, ସେ କମାନୀ ଧମାନୀର କଥା ଛାଡ଼, ବାକି ଯେନ୍ ପ୍ଲେଜର୍ଟା ମିଲ୍ସି, ଯେନ୍ ଆନନ୍ଦଟା ମିଲ୍ସି, ସେଟା ନିହାରା ହେ, ସେଟା ସବୁ ଜାଗାରେ ପାଇବାରଟା ମୁସ୍କିଲ ହେ। ଆପଣ ଯେନ୍ କବିତା ଲେଖୁଛନ୍, ଯେନ୍ ନାଟକ ଲେଖୁଛନ୍, କି ଯେନ୍ ସଙ୍ଗୀତ ଆପଣ ସାଧନା କରୁଛନ୍, ସେ ସବୁ କେନ୍ତା କାଣା ହିସାବରେ ଆପଣ କରସନ୍, କେନ୍ ଟାଇମ୍ରେ କରସନ୍, ଆଉ ନା ମୋର କର୍ମକ୍ଷେତ୍ରରେ ଥାଇକିରି ମୋର କାମ ବି ଚାଲିଥିସି, ଇ କାମ ବି ଚାଲିଥିସି ବେଳେ ବେଳେ। ଇଟା ତ ମୁଡ୍ ଉପରେ କଥା ହେ, କେନ୍ ମୁଡ଼୍ରେ କେନ୍ ସମୟରେ କେନ୍ ଜିନିଷ୍ଟା ଆସ୍ବା କହି ନାଇଁ ହୁଏ। ସେଟା ଆସିଗଲେ ମୋର ହାତ ଖାଲି ଥିଲେ ତ ମୁଇଁ ନିଜେ ଲେଖି ପକାମି, ନହେଲେ ମୋର ବନ୍ଧୁ କିଏ ବସିଥିବ କି କଷ୍ଟମର୍ ବୋଲେ କଲମଟା ଧର ଦେବ, ଏଇଟା ଟାଙ୍କି ଦିଅ ବୋଲମି। ହଁ, ଏନ୍ତା ଏନ୍ତା ହିସାବରେ ମୁଇଁ ଚଲେଇଛେ, ବର୍ତ୍ତମାନ ଯେଉଁ ଥିବାର ତ ଚଳମି ବୋଲି ଭାବିଛେ, ବାକି ମାର ଇଚ୍ଛା ଆଉ। ନିହାତି ଭାବେ ଆପଣ ବହୁତ ବଢ଼ିଆ କରୁଛନ୍ ଆଜ୍ଞା, ଏତ୍କି ବୟସ ହେଲାନ, ହେଲେ ବି ଆପଣ ନିଜର ଆପଣଙ୍କୁ ଏବେ ବି ମାନେ ନିଜେ ନିଜର କାମ କରିବାରେ ଆପଣ ପସନ୍ଦ ରଖିଛନ୍। ନିହାତି ଭାବେ ଏଇଟା ଗୋଟେ ଭଲ କଥାଟେ ହେ। ଆପଣ ଯେନ୍ ଆପଣ ଗୋଟେ ପୁରୁଖା ଗୀତିକାର ନାଟ୍ୟକାର ହିସାବରେ ବେଶ ଜଣାଶୁଣା, ଏବ୍ରର ଯେନ୍ ଏବ୍ରର ଯୁଗେ ଯେନ୍ତା ହିସାବରେ ଗୀତିକାର ନାଟ୍ୟକାର ଯେନ୍ତା ସବୁ ବାହାରୁଛନ୍, ସେମାନଙ୍କର ଲାଗି ଆପଣଙ୍କର ବାର୍ତ୍ତା କାଣ ରହିବା? ସେମାନଙ୍କୁ ମୁଁ ଏଇ ବାର୍ତ୍ତା ଦେମି ଯେ ପ୍ରେଜେଣ୍ଟ ସିକ୍ୱେନ୍ସରେ ବର୍ତ୍ତମାନ ଯାହା ଘଟି ଯାଉଛି ତାର ଉପରେ ଆଧାରିତ କରି ନାଟକ ଗୁଡ଼ାକ ହେବାର ଦରକାର। ଗୀତ ବି ହେବାର କଥା, ନାଟକ ବି ହେବାର କଥା, ସବୁ ଜିନିଷ ମାନେ ଶିକ୍ଷା ଦୀକ୍ଷା ବି ସେ ହିସାବରେ ହେଉଛେ ସ୍କୁଲ କଲେଜ ମାନକେ, ତାର ସାଙ୍ଗେ ମେଲ୍ କରିକିରି ତାଳ ଖୁଆଇକିରି ଆମେ ଚାଲମା ବୋଲେ କେନ ହେବା ନାଇଁ କି, ତାର ସାଙ୍ଗେ ତାଲ ଦେଇକିରି ଆମେ ଯାଇ ଆଗକେ ବଢ଼ମା ବୋଲେ ହେବା, ନହେଲେ କେନ୍ତି ହେବା? ଆମେ ପଛେ ପଡ଼ିଯିମା ନି? ସେ ପ୍ରାଚୀନ କଥା ଗୁଡ଼ିକ ହଁ ଚାଲ, ପୁରୁଣା କାଲିଆ ଗୀତ, ଏଇଟା ପୁରୁଣା କାଲିଆ ଜିନିଷ, ଏଇଟା ଲୋକ ନୂଆ ନୂଆ ଜିନିଷକେ ଆଗ୍ରହ ପ୍ରକାଶ କରୁଛନ୍, ତେଣୁ ନୂଆ ନୂଆ ଜିନିଷ ହେବାର କଥା। ହେଇକି ନାଇଁ?
ନିହାତି ଭାବେ ଆଜ୍ଞା, ଆଜି ଆପଣ ଆମକୁ ସମୟ ବାହାର କରିକରି ଦେଲେ, ଆମର ସାଙ୍ଗେ ଗପସପ୍ କଲେ, ଆପଣ ଜୀବନର ବହୁତଟେ କଥା ଆମର ସାଙ୍ଗେ ସେୟାର କଲେ, ସେଥିଲାଗି ଆପଣଙ୍କୁ ହୃଦୟଟେ ଧନ୍ୟବାଦ।